एवरीवन मु मनमत आपण मानक स्वागत करुच्ची विभूति सार ओडिया यूट्यूब चैनल को। सो पिला माने आपण माने ऑलरेडी थंबनेल देखिकी जानि सारिबेनि आज आम कौन डिस्कसन करिबा। पिला माने आज आम डिस्कसन करिबा किछि इम्पोर्टेंट डेज। पिला माने आपण माने जानिथिबे आमर जे कोनोसी भी कॉम्पिटिटिव एग्जामिनेशन हौ सबु कॉम्पिटिटिव एग्जामिनेशन रे एई डे रु गोटे हेले भी क्वेश्चन जाहाले भी आसीबो। तेणु पिला माने मु किछि सिलेक्टेड इम्पोर्टेंट डेज गुड़ाक सब नहीं आसी सिलेक्टेड डे क्वेश्चन गुड़ाक एम सी क्यू क्वेश्चन गुड़ाक नहीं आसी से ही क्वेश्चन गुड़ाक पिला आम डिस्कसन कर ठीक अच्छे। तो पिला माने क्लास स्टार्ट करने पूर्व आपण मान रखुच्छी जो पिला माने आज नुआ आ चैनल को सब्सक्राइब करने को केबे भी भूलिबे नाही। आउ जदि मो क्लास आपण मान को भल लगे निश्चिंत पिला माने क्लास को लाइक करेंगे सेयार करेंगे आ भल भल कमेंट्स देते ठीक अच्छे। तो पिला माने आउ लेट करिबेनि क्लास को स्टार्ट करें ठीक अच्छे। सो पिला माने आपण मान प्रथम क्वेश्चन रही यूनियन एनवायरनमेंट मिनिस्ट्री हाज डेजिग्नेटेड व्हिच डे आज नेशनल डॉल्फिन डे। पिला माने आमर एनवायरनमेंट मिनिस्ट्री को दिनटा को नेशनल डॉल्फिन डे भाबरे घोषणा करिछि को डेटा को पिला माने आम डिस्कसन करिबा। पिला माने एटा अक्टोबर 5 आमर प्रतिवर्ष अक्टोबर 5 रे डॉल्फिन डे पालन करा छे ठीक अछि बुझी परलो। ताले ए जो डिसीजन टा नेला द डिसीजन टू डेजिग्नेट ए नेशनल डॉल्फिन डे वाज टेकन बाय द स्टैंडिंग कमिटी ऑफ नेशनल बोर्ड फॉर वाइल्ड लाइफ हैला को स्टैंडिंग कमिटी ना नेशनल बोर्ड फॉर वाइल्ड लाइफ स्टैंडिंग कमिटी ए डिसीजन टा नेला जे कि अक्टोबर 5 रे आमे कौन करिबा ना नेशनल डॉल्फिन डे को पालन करिबा ठीक अछि क्लियर। नेक्स्ट क्वेश्चन पिला माने व्हेन इज द वर्ल्ड क्रिएटिविटी एंड इनोवेशन डे सेलिब्रेटेड एवरी ईयर। वर्ल्ड क्रिएटिविटी एंड इनोवेशन डे प्रत्येक वर्ष कोउ दिन रे सेलिब्रेट करा जाय। तो पिला माने में डिस्कशन करिबा पिला माने ए जो वर्ल्ड क्रिएटिविटी एंड इनोवेशन डे प्रत्येक वर्ष एप्रिल 21 रे ताकु कोन करा जाय ना सेलिब्रेट करा जाय हैला। आर काम कौन रहा ना कौन पर करा ना इट इज मार्क टू राइज द अवेयरनेस ऑफ द रोल ऑफ क्रिएटिविटी एंड इनोवेशन इन ऑल एस्पेक्ट्स ऑफ ह्यूमन डेवलपमेंट ठीक अच्छे। पिला माने ये जो डेटा हमर पालन करागला केबेठू ये रिजोल्यूशन टा दिया हला 2017 रे एंड द फर्स्ट वर्ल्ड क्रिएटिविटी एंड इनोवेशन डे करा हला केबे ना 2018 रे कराई हैला। एटा को माने रिजोल्यूशन टा दिया है थला केबे ना 2017 रे 18 रे सेटा कौन करा गला ना सेलिब्रेट करा गला। आ जो सेलिब्रेट करा गला तार थीम थिला कौन ना वर्ल्ड एंड वर्ल्ड क्रिएटिविटी एंड इनोवेशन डे दिस ईयर थिला कौन ना कोलाबोरेशन। ए ईयर रे तार थीम टा थिला कोलाबोरेशन माने 2022 कथा कहूची कारण 2023 रे एप्रिल 21 हेई नाही 2022 रे जोटा हेई थिला हमर एप्रिल 21 रे तार थीम टा थिला कोलाबोरेशन ठीक अछि। नेक्स्ट क्वेश्चन पिला माने व्हाट इज द थीम ऑफ वर्ल्ड इंटेलेक्चुअल प्रॉपर्टी डे 2022 रे जो वर्ल्ड इंटेलेक्चुअल प्रॉपर्टी डे हमर पालन करा हितला तार थीम कौन तबे केबे पालन करा हितला तार थीम कौन आमे जानिबा। पिला माने ए जो वर्ल्ड इंटेलेक्चुअल प्रॉपर्टी डे टा एटा केबे सेलिब्रेट करा जाय ना एप्रिल 26 रे पिला माने सेलिब्रेट करा जाय हैला केबे सेलिब्रेट करा जाय ना एप्रिल 26 रे प्रत्येक वर्ष। तेणु आमर 2023 रे एप्रिल मास हेइ नाही आसंता मास एप्रिल 26 तारीख रे हबो। आ पिला माने जो 2022 रे जोटा हेइ थिला तार थीम थिला कोन ना आईपी एंड यूथ इनोवेटिंग फॉर ए बेटर फ्यूचर ठीक अछि मन रहिला। नेक्स्ट क्वेश्चन पिला माने व्हाट इज द इंटरनेशनल डे ऑफ प्लांट हेल्थ ऑब्जर्व्ड एवरी ईयर। पिला माने इंटरनेशनल डे ऑफ प्लांट हेल्थ ताको शॉर्ट रे कहा जाए IDPH कौन कहा जाए पिला माने IDPH बोली कहा जाए। तबे एई डेटा केबे पालन करा जाए ना मे 12 तारीख दिन पालन करा जाए हैला।
ଦେଖନ୍ତୁ ପିଲାମାନେ, ଦ ୟୁନାଇଟେଡ୍ ନେସନ୍ସ ଡେଜିଗ୍ନେଟେଡ୍ 12 ମେ ଦ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପ୍ଲାଣ୍ଟ ହେଲ୍ଥ ଟୁ ରାଇଜ୍ ଗ୍ଲୋବାଲ୍ ଆୱାରନେସ୍ ଫର୍ ପ୍ରୋଟେକ୍ଟିଂ ଦ ପ୍ଲାଣ୍ଟ ହେଲ୍ଥ। ଠିକ୍ ଅଛି, କ୍ଲିୟର୍ ହେଲ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା, ଦ ବାର୍ଥ ଆନିଭର୍ସରି ଅଫ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଇଜ୍ ସେଲିବ୍ରେଟେଡ୍ ଆଜ୍ ହ୍ୱିଚ୍ ଡେ ଅନ୍ ମେ 12 ଏଭ୍ରି ଇୟର୍। ପିଲାମାନେ ମେ 12ରେ ଗୋଟେ ଡେ ପାଳନ କରାଯାଏ, କାହାଙ୍କ ବାର୍ଥ ଆନିଭର୍ସରିରେ? ନା ଫ୍ଲୋରେନ୍ସ ନାଇଟିଙ୍ଗେଲ୍ଙ୍କ ଜନ୍ମଦିନରେ। ଜନ୍ମଦିନଟା ହେଉଛି ମେ 12, ସେଇ ଦିନରେ ଗୋଟେ ଡେ ପାଳନ କରାଯାଏ, ସେ ଡେଟାକୁ ପିଲାମାନେ କ'ଣ କୁହାଯାଏ? ପିଲାମାନେ ସେ ଡେଟାକୁ କୁହାଯାଏ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। କ'ଣ କୁହାଯାଏ? ଆମର ଯେଉଁ ନର୍ସ ଡେ, ଇଣ୍ଟରନ୍ୟାସନାଲ୍ ନର୍ସ ଡେ, ସେଇଟା କେବେ ପାଳନ କରାଯାଏ? ନା ମେ 12ରେ। ହେଲା, ଏଇ ଯେଉଁ ଫ୍ଲୋରେନ୍ସ ନାଇଟ ଆଙ୍ଗେଲଙ୍କ ବାର୍ଥ ଆନିଭର୍ସରିରେ ଏଇଟାକୁ ପାଳନ କରାଯାଏ। ହେଲା, ଆଉ ତାଙ୍କୁ ତାଙ୍କୁ ହିଁ କୁହାଯାଏ, ଫ୍ଲୋରେନ୍ସ ନାଇଟ ଆଙ୍ଗେଲଙ୍କୁ କୁହାଯାଏ ହୁ ଇଜ୍ କନସିଡର୍ଡ ଆଜ୍ ଦ ଫାଉଣ୍ଡର୍ ଅଫ୍ ମଡର୍ଣ୍ଣ ନର୍ସିଂ। ହେଲା, ମଡର୍ଣ୍ଣ ନର୍ସିଂର ଫାଉଣ୍ଡର୍ କାହାକୁ କୁହାଯାଏ? ନା ଫ୍ଲୋରେନ୍ସ ନାଇଟ ଆଙ୍ଗେଲଙ୍କୁ କୁହାଯାଏ ଫାଉଣ୍ଡର୍ ଅଫ୍ ଦ ମଡର୍ଣ୍ଣ ନର୍ସିଂ। ଠିକ୍ ଅଛି, ଆଉ ଏଇ ଯେଉଁ 2022ରେ ଯେଉଁଟା ହେଇଥିଲା, ତା'ର ଥିମ୍ ଥିଲା କ'ଣ? ନା ଏ ଭଏସ୍ ଟୁ ଲିଡ୍ ଇନଭେଷ୍ଟ ଇନ୍ ନର୍ସିଂ ଆଣ୍ଡ ରେସ୍ପେକ୍ଟ ରାଇଟ୍ସ ଟୁ ସିକ୍ୟୁର ଗ୍ଲୋବାଲ୍ ହେଲ୍ଥ। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ହ୍ୱାଟ୍ ଇଜ୍ ଦ ଥିମ୍ ଅଫ୍ ଦ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ 2022? ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ 2022ର ଥିମ୍ କ'ଣ ଥିଲା? ପିଲାମାନେ ଥିମ୍ ଥିଲା କ'ଣ? ନା ପାୱାର୍ ଅଫ୍ ମ୍ୟୁଜିୟମ୍ସ। କ'ଣ ଥିଲା ପିଲାମାନେ? ପାୱାର୍ ଅଫ୍ ମ୍ୟୁଜିୟମ୍। ଆଉ ଏ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେଟା କେବେ ପାଳନ କରାଯାଏ? ନା ମେ 18 ତାରିଖରେ ପାଳନ କରାଯାଏ। ମନେ ରଖିବ, ମେ 18ରେ ପାଳନ କରାଯାଏ। ଆଉ ଏଇ ଯେଉଁ 2022ରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ହେଇଥିଲା, ସେ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେର ଥିମ୍ ଥିଲା ପାୱାର୍ ଅଫ୍ ମ୍ୟୁଜିୟମ୍। ରାଇଟ୍, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନ୍ୟାସନାଲ୍ ଡେଙ୍ଗୁ ଡେ, ନ୍ୟାସନାଲ୍ ଡେଙ୍ଗୁ ଡେଟା ପିଲାମାନେ କେଉଁ ମନ୍ଥରେ ପାଳନ କରାଯାଏ? ଭାରତରେ ନ୍ୟାସନାଲ୍ ଡେଙ୍ଗୁ ଡେଟା କେବେ ପାଳନ କରାଯାଏ? ତ କେବେ ପାଳନ କରାଯାଏ ପିଲାମାନେ? ନା ମେ ମାସରେ ପାଳନ କରାଯାଏ। ଏଭ୍ରି ମେ 16, ମେ 16ରେ ନ୍ୟାସନାଲ୍ ଡେଙ୍ଗୁ ଡେ ଇଜ୍ ଅବଜର୍ଭ ଟୁ ସ୍ପ୍ରେଡ୍ ଆୱାରନେସ୍ ଏବାଉଟ୍ ଦ ଭେକ୍ଟର ବର୍ନ ଡିଜିଜ୍। ହେଲା, ବୁଝିପାରିଲ? ଆଉ ପ୍ରତ୍ୟେକ ବର୍ଷ ଆରାଉଣ୍ଡ 400 ମିଲିୟନ୍ ଡେଙ୍ଗୁ ଇନଫେକ୍ସନ୍ସ ଅକର୍ ୱାର୍ଲ୍ଡ ୱାଇଡ୍, ୱିଥ୍ ଆରାଉଣ୍ଡ 96 ମିଲିୟନ୍ ରେଜଲ୍ଟିଂ ଇନ୍ ସିଭିୟର୍ ଡିଜିଜ୍। ପିଲାମାନେ ପ୍ରତ୍ୟେକ ବର୍ଷ ପୁରା ୱାର୍ଲ୍ଡରେ 400 ମିଲିୟନ୍ ଲୋକଙ୍କୁ ଡେଙ୍ଗୁ ହେଉଛି ଇନଫେକ୍ଟେଡ୍, ସେଥି ଭିତରୁ 96 ମିଲିୟନ୍ ଲୋକ ବହୁତ ସିଭିୟର ହେଉଛନ୍ତି। ହେଲା, ତେଣୁ ପିଲାମାନେ ମନେ ରଖିବ, ନ୍ୟାସନାଲ୍ ଡେଙ୍ଗୁ ଡେଟା ମେ 16ରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଣ୍ଟି ଟେରୋରିଜିମ୍ ଡେ ଇନ୍ ଇଜ୍ ଅବଜର୍ଭଡ୍ ଅନ୍ ହ୍ୱିଚ୍ ଡେ ଇନ୍ ଇଣ୍ଡିଆ? ଭାରତରେ ଆଣ୍ଟି ଟେରୋରିଜିମ୍ ଡେଟା କେବେ ପାଳନ କରାଯାଏ? ପିଲାମାନେ କେବେ ପାଳନ କରାଯାଏ? ନା ମେ 21 ତାରିଖରେ ଆଣ୍ଟି ଟେରୋରିଜିମ୍ ଡେ ପାଳନ କରାଯାଏ। ହେଲା, ଇଟ୍ ୱାଜ୍ ଅନ୍ ଦିସ୍ ଡେ ଇନ୍ ଦ ଇୟର୍ 1991 ଦ୍ୟାଟ୍ ଫର୍ମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ ୱାଜ୍ ଆସିନେଟେଡ଼। ହେଲା, କ୍ଲିୟର୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ହ୍ୱେନ୍ ଇଜ୍ ଦ ୱାର୍ଲ୍ଡ ଡେ ଫର୍ କଲଚରାଲ୍ ଡାଇଭର୍ସିଟି ଫର୍ ଡାଇଲଗ୍ ଆଣ୍ଡ ଡେଭଲପମେଣ୍ଟ ସେଲିବ୍ରେଟେଡ଼? କେବେ ପିଲାମାନେ ପାଳନ କରାଯାଏ? ନା ପିଲାମାନେ କହି ରଖୁଛି ମେ 21। କେବେ ପିଲାମାନେ? ନା ମେ 21ରେ ପାଳନ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଇଜ୍ ଦ ୱାର୍ଲ୍ଡ ବାଇସାଇକେଲ୍ ଡେ ସେଲିବ୍ରେଟେଡ଼ ଏଭ୍ରି ଇୟର୍? ପ୍ରତ୍ୟେକ ବର୍ଷ କେବେ ୱାର୍ଲ୍ଡ ବାଇସାଇକେଲ୍ ଡେ ସେଲିବ୍ରେଟ୍ କରାଯାଏ? ତ ପିଲାମାନେ ଆର ଆନ୍ସର୍ ହେଉଛି ଜୁନ୍ 3, 3rd June ୱାର୍ଲ୍ଡ ବାଇସାଇକେଲ୍ ଡେ ସେଲିବ୍ରେଟ୍ କରାଯାଏ। ହେଲା, କ'ଣ ପାଇଁ? ନା ଟୁ ଡେଭଲପ୍ ଏ କଲଚର୍ ଅଫ୍ ସାଇକ୍ଲିଂ ଫର୍ ବେସିକ୍ ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ଆଣ୍ଡ ଷ୍ଟ୍ରେଙ୍ଗଦେନିଂ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥ। ଠିକ୍ ଅଛି, କ୍ଲିୟର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ହ୍ୱେନ୍ ଇଜ୍ ଦ ଏଲିମିନେସନ୍ ଅଫ୍ ଚାଇଲ୍ଡ ଲେବର୍ ୱିକ୍ ଅବଜର୍ଭ ଇନ୍ ଇଣ୍ଡିଆ? କେବେ ଭାରତରେ ଏଲିମିନେସନ୍ ଅଫ୍ ଚାଇଲ୍ଡ ଲେବର୍ ୱିକ୍ ପାଳନ କରାଯାଏ? ତ ପିଲାମାନେ କେବେ କରାଯାଏ? ନା ଜୁନ୍ 12ରୁ 20। ପ୍ରତ୍ୟେକ ବର୍ଷ ଜୁନ୍ 12ରୁ ଜୁନ୍ 20 ଏ ୱାର୍ଲ୍ଡ ଡେ ଯେଉଁ ଏଲିମିନେସନ୍ ଅଫ୍ ଚାଇଲ୍ଡ ଲେବର୍ ୱିକ୍ଟା ପାଳନ କରାଯାଏ, ଗୋଟେ ୱିକ୍ ପିଲାମାନେ ପାଳନ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଦ ନ୍ୟାସନାଲ୍ ଫ୍ଲାଗ୍ ଡେ ଇଜ୍ ସେଲିବ୍ରେଟେଡ଼୍ ଇନ୍ ହ୍ୱିଚ୍ ଡେ ଇନ୍ ଇଣ୍ଡିଆ? ଭାରତରେ
ନେସନାଲ ଫ୍ଲାଗ୍ ଡେ କେବେ ସେଲିବ୍ରେଟ କରାଯାଏ? ତ କେବେ ପିଲାମାନେ ସେଲିବ୍ରେଟ କରାଯାଏ ନେସନାଲ ଫ୍ଲାଗ୍ ଡେଟା? ନେସନାଲ ଫ୍ଲାଗ୍ ଡେ ଜୁଲାଇ 22ରେ ସେଲିବ୍ରେଟ କରାଯାଏ। ଅନ୍ ଦ ସେମ୍ ଡେ ଇନ୍ ଦ ଇୟର 1947 ଦ କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ଅଫ୍ ଇଣ୍ଡିଆ ଆଡପ୍ଟେଡ୍ ଦ ନେସନାଲ ଫ୍ଲାଗ୍। ଆମ ଯେଉଁ ନେସନାଲ ଫ୍ଲାଗ୍କୁ ଆମର ଯେଉଁ କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ତାକୁ ଇଣ୍ଡିଆର ଆସେମ୍ବ୍ଲି ତାକୁ ଆଡପ୍ଟ କରିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ହ୍ୱେନ୍ ଇଜ୍ ଦ ଇନକମ୍ ଟ୍ୟାକ୍ସ ଡେ ଅର୍ ଆୟକର ଦିବସ? କେବେ ଇନକମ୍ ଟ୍ୟାକ୍ସ ଡେ ବା ଆୟକର ଦିବସ ଯେଉଁଟା ହୁଏ ଭାରତରେ ସେଲିବ୍ରେଟ କରାଯାଏ? କେବେ ପିଲାମାନେ ସେଲିବ୍ରେଟ କରାଯାଏ? ନା ଜୁଲାଇ 24, 24 ଜୁଲାଇରେ ଆମର ଇନକମ୍ ଟ୍ୟାକ୍ସ ଡେ ବା ଆୟକର ଦିବସଟାକୁ ପାଳନ କରାଯାଏ। ହେଲା, ଦ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅବଜର୍ଭ ଜୁଲାଇ 24 ଏଭ୍ରି ଇୟର୍ ଆଜ୍ ଇନକମ୍ ଟ୍ୟାକ୍ସ ଡେ ଅର୍ ଆୟକର ଦିବସ। ହେଲା, ଟୁ କମେମୋରେଟ୍ ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇନକମ୍ ଟ୍ୟାକ୍ସ ଇନ୍ ଦ କଣ୍ଟ୍ରି। ଏଇ ସେମ୍ ଡେ ଅନ୍ ଦ ସେମ୍ ଡେ ଇନ୍ 1868 ସାର୍ ଜେମ୍ସ ୱିଲସନ୍ ଇଣ୍ଟ୍ରୋଡ୍ୟୁସ୍ଡ ଇନକମ୍ ଟ୍ୟାକ୍ସ ଫର୍ ଦ ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ। ପିଲାମାନେ ଇନକମ୍ ଟ୍ୟାକ୍ସଟା ଭାରତରେ ପ୍ରଥମେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ନା 1860 ଜୁଲାଇ 24ରେ ହେଇଥିଲା। ସେଥିପାଇଁ ଆମେ ସେଇ ଦିନଟାକୁ କ'ଣ କରୁଛେ ନା ଇନକମ୍ ଟ୍ୟାକ୍ସ ଡେ ବା ଆୟକର ଦିବସ ରୂପେ ପାଳନ କରୁଛେ। କ୍ଲିଅର, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ହ୍ୱେନ୍ ଇଜ୍ ଦ ନେସନାଲ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟେଡ୍ ଇନ୍ ଇଣ୍ଡିଆ? ଭାରତରେ କେବେ ନେସନାଲ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଏ? କେବେ ପିଲାମାନେ ପାଳନ କରାଯାଏ? ତା'ର ଆନ୍ସର୍ ହେଉଛି ପିଲାମାନେ ଅଗଷ୍ଟ 7। ଅଗଷ୍ଟ 7ରେ, ହେଲା, 7 ଅଗଷ୍ଟରେ ନେସନାଲ ହ୍ୟାଣ୍ଡଲୁମ୍ ଡେ କୁ ପାଳନ କରାଯାଏ। ହେଲା, କ'ଣ ପାଇଁ ନା 1905 ମସିହାରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟରେ ଏଇ ଯେଉଁ ହ୍ୟାଣ୍ଡଲୁମ୍ ଡେଟା ଲଞ୍ଚ କରାହେଇଥିଲା। ହେଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସଡ୍ ଅଗଷ୍ଟ 7 ଆଜ୍ ଏ ନେସନାଲ ହ୍ୟାଣ୍ଡଲୁମ୍ ଡେ ଇନ୍ ଦ ଇୟର 2015। ମାନେ 2015ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 7ଟାକୁ ନେସନାଲ ହ୍ୟାଣ୍ଡଲୁମ୍ ଡେ ଭାବରେ ଘୋଷଣା କରିଥିଲେ। ହେଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଇଜ୍ ଦ ୱାର୍ଲଡ ଲାୟନ୍ ଡେ ଅବଜର୍ଭ ଏଭ୍ରି ଇୟର୍? ପ୍ରତ୍ୟେକ ବର୍ଷ କେବେ ୱାର୍ଲଡ ଲାୟନ୍ ଡେକୁ ଅବଜର୍ଭ କରାଯାଏ? ତ ପିଲାମାନେ କ'ଣ ହେବାର ଆନ୍ସର୍? ନା ଅଗଷ୍ଟ 10। ହେଲା, ଅଗଷ୍ଟ 10ଟାକୁ ୱାର୍ଲଡ ଲାୟନ୍ ଡେ ଭାବରେ ପାଳନ କରାଯାଏ। ଇନ୍ 2013 ଦ ଫାର୍ଷ୍ଟ ୱାର୍ଲଡ ଲାୟନ୍ ଡେ ୱାଜ୍ ଅବଜର୍ଭଡ୍ ଅନ୍ ଅଗଷ୍ଟ 10। ଏଇ ଯେଉଁ ୱାର୍ଲଡ ଲାୟନ୍ ଡେଟା 2013ରୁ ଷ୍ଟାର୍ଟ ହେଇଛି। 2013 ମସିହାରେ ପ୍ରଥମ ୱାର୍ଲଡ ଲାୟନ୍ ଡେ ଅବଜର୍ଭ ହେଇଥିଲା ଅଗଷ୍ଟ 10 ତାରିଖ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ୱାର୍ଲଡ ଫଟୋଗ୍ରାଫି ଡେ କେବେ ସେଲିବ୍ରେଟ କରାଯାଏ? ୱାର୍ଲଡ ଫଟୋଗ୍ରାଫି ଡେଟା ପିଲାମାନେ କେବେ ସେଲିବ୍ରେଟ କରାଯାଏ? ନା ୱାର୍ଲଡ ଫଟୋଗ୍ରାଫି ଡେଟା ପିଲାମାନେ ଅଗଷ୍ଟ 19ରେ ସେଲିବ୍ରେଟ କରାଯାଏ। ହେଲା, କେବେ ସେଲିବ୍ରେଟ କରାଯାଏ? ଅଗଷ୍ଟ 19ରେ। ପିଲାମାନେ ଏଇଠି ଦେଖନ୍ତୁ, ଦ ୱାର୍ଲଡ ଫାର୍ଷ୍ଟ ଫଟୋଗ୍ରାଫ ୱାଜ୍ କ୍ୟାପଚର୍ଡ ବାଏ ଫ୍ରେଞ୍ଚ ସାଇଣ୍ଟିଷ୍ଟ ଜୋସେଫ ନିସେଫୋର ନିପ୍ସ। ହେଲା, ପ୍ରଥମ ଫଟୋଗ୍ରାଫ ଯେଉଁଟା କ୍ୟାପଚର୍ ହେଇଥିଲା ୱାର୍ଲଡରେ, କିଏ କାହାଙ୍କ ଦ୍ୱାରା ହେଇଥିଲା? ନା ଫ୍ରେଞ୍ଚର ଯିଏ ସାଇଣ୍ଟିଷ୍ଟ ଥିଲେ ଜୋସେଫ ନିସେଫ ନିସେଫୋର ନିପ୍ସ, ହେଲା, ସେ ହିଁ ପ୍ରଥମ ଫଟୋଗ୍ରାଫଟାକୁ କ୍ୟାପଚର୍ କରିଥିଲେ। ଆଉ ତା'ର ଟାଇଟେଲ ଥିଲା ଭ୍ୟୁ ଫ୍ରମ୍ ଦ ୱିଣ୍ଡୋ ଆଟ୍ ଲି ଗ୍ରାସ। କ୍ଲିଅର, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଦ ନେସନାଲ ସ୍ପୋର୍ଟସ୍ ଡେ ଅର୍ ରାଷ୍ଟ୍ରୀୟ ଖେଲ ଦିବସ ଇଜ୍ ସେଲିବ୍ରେଟେଡ୍ ଟୁ କମେମୋରେଟ୍ ଦ ବାର୍ଥ ଆନିଭର୍ସରି ଅଫ୍ ହୁଇ ସ୍ପୋର୍ଟସ୍ ପର୍ସନ୍? କେଉଁ ସ୍ପୋର୍ଟସ୍ ପର୍ସନ୍ଙ୍କର ବାର୍ଥ ଆନିଭର୍ସରିଟାକୁ ନେସନାଲ ସ୍ପୋର୍ଟସ୍ ଡେ ବା ରାଷ୍ଟ୍ରୀୟ ଖେଳ ଦିବସ ରୂପେ ସେଲିବ୍ରେଟ କରାଯାଏ? କାହା କେଉଁ ସ୍ପୋର୍ଟସମ୍ୟାନଙ୍କର ପିଲାମାନେ? ନା ମେଜର ଧ୍ୟାନଚାନ୍ଦ। ଏଇ ଧ୍ୟାନଚାନ୍ଦଙ୍କ ଜନ୍ମଦିନଟାକୁ ଆମେ ନେସନାଲ ସ୍ପୋର୍ଟସ୍ ଡେ ରୂପେ ପାଳନ କରିଥାଉ। ହେଲା, ଏ ଧ୍ୟାନଚାନ୍ଦ ଥିଲେ କେଉଁ ଖେଳାଳି ଥିଲେ? ନା ହକି ଖେଳାଳି ଥିଲେ, ହକି ୱିଜାର୍ଡ ଅଫ୍ ଇଣ୍ଡିଆ। କ୍ଲିଅର, ବୁଝିପାରିଲ? ଦେଖ ଏଠି ପିଲେମାନେ, ମେଜର ଧ୍ୟାନଚାନ୍ଦ ପ୍ଲେଡ୍ ଏ କି ରୋଲ୍ ଇନ୍ ଇଣ୍ଡିଆସ୍ ଗୋଲ୍ଡ ମେଡାଲ ଭିକ୍ଟ୍ରି ଆଟ୍ ଦ ଅଲମ୍ପିକ୍ସ ଇନ୍ 1928, 32 ଆଣ୍ଡ 36। ମାନେ 28, 32, 36ରେ ଯେଉଁ ଭାରତ ଗୋଲ୍ଡ ମେଡାଲ ପାଇଥିଲା ହକିରେ, ଅଲମ୍ପିକ୍ସରେ ପାଇଥିଲା, ସେଥିରେ ମେଜର ଧ୍ୟାନଚାନ୍ଦଙ୍କର ରୋଲ୍ ବହୁତ ଥିଲା। ତେଣୁ ତାଙ୍କର ବାର୍ଥ ଆନିଭର୍ସରିରେ, ତାଙ୍କ ଯେଉଁ ବାର୍ଥ ଆନିଭର୍ସରି ଅଗଷ୍ଟ 29 ଅଛି,
से ଅଗଷ୍ଟ 29 ଟାକୁ ଆମେ କ'ଣ କରୁ ନା ନ୍ୟାସନାଲ ସ୍ପୋର୍ଟସ୍ ଡେ ରୂପେ ପାଳନ କରିଥାଉ। କ୍ଲିଅର? ତାହେଲେ ନ୍ୟାସନାଲ ସ୍ପୋର୍ଟସ୍ ଡେ କେବେ ପାଳନ କରାଯାଏ? ଅଗଷ୍ଟ 29 ହେଲା। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆ ସେଲିବ୍ରେଟ୍ସ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ଅନ୍ ସେପ୍ଟେମ୍ବର 15। ନ୍ୟାସନାଲ ଇଞ୍ଜିନିୟର୍ସ ଡେଟା ଆମେ ସେପ୍ଟେମ୍ବର 15 ପାଳନ କରିଥାଉ କେଉଁ ପର୍ସନାଲିଟିଙ୍କ ପାଇଁ? ତ ପିଲାମାନେ ଦେଖିବା, ଆର ଆନ୍ସର୍ ହେଉଛି ଏମ୍ କ'ଣ ନା ଏମ୍ ବିଶ୍ୱେଶ୍ୱରୟା ହେଲା। ତ ଏଇ ଯେଉଁ ନ୍ୟାସନାଲ ଇଞ୍ଜିନିୟର୍ସ ଡେଟା ସେପ୍ଟେମ୍ବର 15 ପାଳନ କରାଯାଏ ପ୍ରତି ବର୍ଷ, ଆଉ ଏମ୍ ବିଶ୍ୱେଶ୍ୱରୀୟଙ୍କ ନା ବିଶ୍ୱେଶ୍ୱରୀଙ୍କ ପାଇଁ ଏଇଟା ପାଳନ କରାଯାଉଛି ହେଲା। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଇଜ୍ ଦ ୟୁନାଇଟେଡ୍ ନେସନ୍ ଡେ ଅବଜର୍ଭଡ୍ ଏଭ୍ରି ଇୟର୍? ପ୍ରତ୍ୟେକ ବର୍ଷ ୟୁନାଇଟେଡ୍ ନେସନ୍ ଡେ କେବେ ପାଳନ କରାଯାଏ ନା କେବେ ପାଳନ କରାଯାଏ ପିଲାମାନେ? 24 ଅକ୍ଟୋବର। ଅପସନ୍ ବି ଇଜ୍ ଦ କରେକ୍ଟ ଆନ୍ସର୍। ୟୁନାଇଟେଡ୍ ନେସନ୍ ଡେ ଅବଜର୍ଭଡ୍ ଏଭ୍ରି ଇୟର୍ 24 ଅକ୍ଟୋବରରେ ପାଳନ କରାଯାଏ। ଆଉ ଯେ 2022ରେ ଯେଉଁ ୟୁନାଇଟେଡ୍ ନେସନ୍ ଡେ ପାଳନ କରାହେଇଥିଲା ତା'ର ଥିମ୍ ଥିଲା ପିଲାମାନେ ବିଲ୍ଡିଂ ବ୍ୟାକ୍ ଟୁଗେଦର ଫର୍ ପିସ୍ ଆଣ୍ଡ ପ୍ରସ୍ପେରିଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ହ୍ୱିଚ୍ ଇୟର୍ ଇଜ୍ ଡିକ୍ଲାର୍ଡ ଆଜ୍ ଦ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ? କେଉଁ ଇୟର୍ରେ ଡିକ୍ଲାର୍ ହେଲା ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସଟା ଡିକ୍ଲାର ହେଲା? ତ ପିଲାମାନେ କ'ଣ ହେବାର ଆନ୍ସର୍ ନା 2023। କ'ଣ ହେବାର ଆନ୍ସର୍? 2023। ୟୁନିଅନ୍ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର ଆଟେଣ୍ଡେଡ୍ ଏ ପ୍ରି ଲଞ୍ଚ ସେଲିବ୍ରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ 2023 ହେଲା। ଇନ୍ 2018 ଇଣ୍ଡିଆ ପ୍ରପୋଜ୍ ଟୁ ଦ ୟୁନାଇଟେଡ୍ ନେସନ୍ ଟୁ ଡିକ୍ଲେୟାର 2023 ଆଜ୍ ଦ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ। 2018ରେ ଭାରତ ତାକୁ ପ୍ରପୋଜ୍ ଦେଇଥିଲା, ଗୋଟେ ପ୍ରପୋଜାଲ୍ ଦେଇଥିଲା, ଆଉ 2023ରେ ସେ ଇୟର୍ଟାକୁ ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ ବୋଲି ଘୋଷଣା କରାଗଲା। ଆଉ ଆକୁ ଆପ୍ରୁଭ୍ କିଏ କଲେ ନା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଲା। 2018ରେ ତାକୁ ଆପ୍ରୁଭ୍ କରିଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ ଡେ ଅବଜର୍ଭ? କେବେ ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ ଡେଟାକୁ ପାଳନ କରାଯାଏ? ତ ପିଲାମାନେ କେବେ ପାଳନ କରାଯାଏ ନା ଡିସେମ୍ବର 9ରେ ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ ଡେଟାକୁ ପାଳନ କରାଯାଏ। ଏଇ ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ର ସର୍ଟ ଫର୍ମ ହେଉଛି ISED ହେଲା। ନେକ୍ସଟ କ୍ୱେଶ୍ଚିନ୍, ନ୍ୟାସନାଲ ଫାର୍ମର୍ ଡେ ଇଜ୍ ଅବଜର୍ଭ ଟୁ କମେମୋରେଟ୍ ଦ ବାର୍ଥ ଆନିଭର୍ସରୀ ଅଫ୍ ହ୍ୱିଚ୍ ଲିଡର୍? ଯେଉଁ ଫାର୍ମର୍ ଡେଟା ଆମର ପାଳନ କରାଯାଏ କାହାଙ୍କ ବାର୍ଥ ଆନିଭର୍ସରୀଟାକୁ ଫାର୍ମର୍ ଡେ ଭାବରେ ପାଳନ କରାଯାଏ? ତ ପିଲାମାନଙ୍କର ଆନ୍ସର୍ ହେଉଛି ଚୌଧୁରୀ ଚରଣ ସିଂ ହେଲା। ଆଉ ନ୍ୟାସନାଲ ଫାର୍ମର୍ ଡେଟା ଡିସେମ୍ବର 23ରେ ପାଳନ କରାଯାଏ ହେଲା। ଆଉ କମେମୋରେଟ୍ ଦ ବାର୍ଥ ଆନିଭର୍ସରୀ ଅଫ୍ ଦ ଫିଫ୍ଥ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଚୌଧୁରୀ ଚରଣ ସିଂ ହେଲା, ତାଙ୍କରି ଜନ୍ମଦିନଟାକୁ ଆମେ କ'ଣ କରୁ ନା ଯେଉଁ ନ୍ୟାସନାଲ ଫାର୍ମର୍ସ ଡେ ରୂପେ ପାଳନ କରିଥାଉ ହେଲା। ନେକ୍ସଟ, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ ଅବଜର୍ଭ? କେବେ ଇଣ୍ଟରନ୍ୟାସନାଲ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ ପାଳନ କରାଯାଏ? ତ ପିଲାମାନେ କେବେ କରାଯାଏ ନା ଫେବୃଆରୀ 15, ଫେବୃଆରୀ 15 ଇଣ୍ଟରନ୍ୟାସନାଲ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ, ବା ତାକୁ ସର୍ଟରେ କୁହନ୍ତି ICCD, ଇଜ୍ ଅବଜର୍ଭ ଆକ୍ରସ୍ ଦ ଗ୍ଲୋବାଲ ଲେବୁଲ ଅଫ୍ ଫେବୃଆରୀ 15। କେବେ ପାଳନ କରାଯାଏ? ଫେବୃଆରୀ 15ରେ। ଦ ଇଣ୍ଟରନ୍ୟାସନାଲ ଫେଡେରେସନ୍ ୱାଜ୍ ଫାଉଣ୍ଡେଡ୍ କେବେ ହେଇଥିଲା ନା 1994 ହେଇଥିଲା। ଆର ଅବଜେକ୍ଟିଭ କ'ଣ ଥିଲା ନା ଇଜ୍ ଟୁ ବ୍ରିଙ୍ଗ ଗ୍ଲୋବାଲ ଆୱାରନେସ୍ ଏବାଉଟ୍ ଚିଲଡ୍ରେନ୍ ୱିଥ୍ କ୍ୟାନ୍ସର ହେଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ମଦର୍ ଲାଙ୍ଗୁଏଜ୍ ଡେ 2023 ଅବଜର୍ଭ? 2023ର ଇଣ୍ଟରନ୍ୟାସନାଲ ମଦର୍ ଲାଙ୍ଗୁଏଜ୍ ଡେଟା କେବେ ପାଳନ କରାଗଲା? ତ ପିଲାମାନେ କ'ଣ ଆର ଆନ୍ସର୍ ହେବ ନା 21 ଫେବୃଆରୀଟାକୁ କ'ଣ କେଉଁ ଡେ ରୂପେ ପାଳନ କରାଗଲା ନା ଇଣ୍ଟରନ୍ୟାସନାଲ ମଦର୍ ଲାଙ୍ଗୁଏଜ୍ ଡେ ବୋଲି ରୂପେ ପାଳନ କରାଗଲା। ଏଇ ଯେଉଁ 2023ରେ ତା'ର ଥିମ୍ କ'ଣ ଥିଲା ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଏ ନେସେସିଟି ଟୁ ଟ୍ରାନ୍ସଫର୍ମ ଏଜୁକେସନ୍।
ठीक अच्छे। नेक्स्ट क्वेश्चन पीले, व्हेन इज द नेशनल साइंस डे सेलिब्रेटेड एवरी ईयर। प्रत्येक वर्ष नेशनल साइंस डे केबे पालन कराए, केबे पालन कराए पिला माने ना फेब्रुआरी 28 रे नेशनल साइंस डे पालन कराए। हैला कौन पाई ना टू मार्क द डिस्कवरी ऑफ द रमन इफेक्ट बाय सर चंद्रशेखर वेंकट रमन। हैला इट वाज ऑब्जर्व फॉर द फर्स्ट टाइम इन 1987। प्रथमे ए नेशनल साइंस डेटा 1987 मसीह रे पालन करा हितला फेब्रुआरी 28 तारीख रे। हैला सेई दिन टू नेशनल साइंस डे सेलिब्रेट करा हि आसु बुझेला। आ रमन द दिस डिस्क ए जो डिस्कवरी करथिले रमन सेति पई नोबेल प्राइज पाइचंती फिजिक्स रे 1930 रे भी पाइचंती। हैला मेकिंग हिम द फर्स्ट इंडियन, प्रथम भारतीय जे कि से नोबेल प्राइज पाइथले साइंटिफिक फील्ड रे। ठीक अछि। तो पिला माने ये थिला आपण मानक पई किछि इम्पोर्टेंट डे गुडा को, नेशनल आ इंटरनेशनल रो किछि इम्पोर्टेंट डे, जो क्वेश्चन गुडा कि आपण मानक आग को जो सब एग्जामिनेशन आसुची से एग्जामिनेशन पई आपण मानक बहुत हेल्पफुल हबो। तेणु पिला माने पूरा फास्ट टू लास्ट पर्यंत वीडियो को भल भाव देखिबे आ ए डे गुडा को सब जन को मन रखिबे, को इयर रे पालन करा जाए तार थीम गुडा को सब जन को मन रखिबे। आहुरी भी किछि डे अछि वार सेकंड पार्ट रे आपण मानक पई आहुरी भी डे नै कि आसी। ठीक अछि। तो पिला माने जदि मोर क्लास आज भल लागिछि निश्चिंत क्लास को लाइक करिबे, शेयर करिबे आ भल भल कमेंट्स देबे आ चैनल को सब्सक्राइब करिया को केबे भी भूलिबेनि। आ जदि पिला माने यार पीडीएफ पाया पे चाहूंचंती तबे मोर टेलीग्राम चैनल लिंक डिस्क्रिप्शन में दिया हैछि, आपण से डिस्क्रिप्शन में क्लिक करिकरी मोर टेलीग्राम चैनल जॉइन कर परिबे। आ से टेलीग्राम चैनल ले आपण प्रत्येक दिन किछि करंट अफेयर्स पाइबे, डेली करंट अफेयर्स पाइबे, ता सहित मैथ रो प्रैक्टिस सेट पाइबे आ जहां भी मो क्लास नौछि तार पीडीएफ पाइबे। ठीक अछि। तो पिला माने एबे क्लास एंड करूछि। सो थैंक यू।